जयंती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वाधा नमस्तुते। बाई चढ़े बसार ए पवित्र दरबार को ए पवित्र अगणा को ए पवित्र घर को समस्त को आउ थरे स्वागत। हे बंधु माने, हे माँ माने, बाबा माने, गत अध्याय रे मु जहा आपण मानको कहिथिली अगस्ती कि नै भाबुची जे ए कथा सुनिला परे मनरे आउ टिके भोक रही जाइथियो जे गगन गुरुजी कोन एतिकी कथा कहि सार देथि। तण आपण मानकर मन आपण मानकर भावना आपण मानकर चिंताधारा को विचार को नै अगस्ती उपरे बा ए अगस्ती वृक्ष अगस्ती उपरे आउ किछि नुवा रोचक आउ सुना जाइ नथिबा कथा आपण मानको कहिबि। कहिला पूर्वरु पूर्व प्रसंगरे जो कथाटे कहिथिली जे महर्षि अगस्तिंक पाई विंध्याचल पर्वतर गर्व भांगी जाइथिला, से आत्मसमर्पण करि देइथिले, निजर उच्चताटाकु छोट करि देइथिले, ताहा पई ताहा द्वारा संसाररे मंगल हेइथिला। ए कथा मु आपण मानु कहिथि। सेठी आउ टिके गोटे कथाकु एइठी आपण मानु जोडि देउछि। ଯେତେବେଳେ ବିନ୍ଧ୍ୟାଚଳ ଯେତେବେଳେ ଛୋଟ ହେଇଗଲେ, ସବୁଦିନ ପାଇଁ ଛୋଟ ହେଇଗଲେ ମହର୍ଷି ଅଗସ୍ତିଙ୍କ କଥାରେ, ଭଗବାନ ବିଷ୍ଣୁଙ୍କ ପାଇଁ ତ ବିଷ୍ଣୁଙ୍କର ହଁ ବାଚକରେ ସ୍ୱୀକୃତିରେ ଇଏ ବୃକ୍ଷ ଇଏ ଦେବ ବୃକ୍ଷ ଅଗସ୍ତି ସୃଷ୍ଟି ହେଲା ଏବଂ ତାଙ୍କର ତାର ନାଁ ଦିଆ ହେଇଥିଲା ଅଗସ୍ତି। ନାଁ ତ ଦିଆ ହେଇଥିଲା, ଦେବ ବୃକ୍ଷ ସୃଷ୍ଟି ହେଇଗଲା, କିନ୍ତୁ ମହର୍ଷି ଅଗସ୍ତିଙ୍କ ମନରେ ଗୋଟେ କଥାଟିଏ ଆସିଲା ଯେ ମୋ ନାଁରେ ସିନା ବୃକ୍ଷଟିଏ ନାମକରଣ କରିଦେଲେ ଭଗବାନ ବିଷ୍ଣୁ ମୁଁ ତାକୁ କିଛି କହିପାରିଲେନି, କିନ୍ତୁ ଲୋକମାନଙ୍କର କ'ଣ ଉପକାରରେ ଆସିବ, ଲୋକମାନେ ଜାଣିବେ କେମିତି, ଇଏ କରି ଟିକେ ସବୁବେଳେ ଚିନ୍ତିତ ରହିଲେ। କହିଲେ ମୋର ନାଁ ଯୋଡ଼ିଦେଲେ ଏ ସଂସାର ଥିଲା ପର୍ଯ୍ୟନ୍ତ ବୋଧ ହୁଏ ମୋ ନାଁଟା ରହିବ ମହର୍ଷି ଅଗସ୍ତି, ଅଗସ୍ତି ଅଗସ୍ତି ଲୋକ କହିବେ, କିନ୍ତୁ ଅଗସ୍ତିର ବ୍ୟବହାର ଯଦି ନ ଜାଣିପାରିବେ, ଯଦି ଅଗସ୍ତି ଭିତରେ ଥିବା ସେ ଦୈବ ଗୁଣକୁ ଯଦି ଜାଣି ନପାରିବେ, ତାହେଲେ ଲାଭ କ'ଣ ହେବ। ତା ମାନେ ଦେଖା ସୁନ୍ଦର କାକୁଡ଼ି ବାଡ଼ି ନ୍ୟାୟରେ ଇଏ ଖାଲି ସୁନ୍ଦର ଦେଖାଯାଉଥିବ, କିନ୍ତୁ ୟାର କିଛି ଫଳ ମିଳିବ ନାହିଁ। ଏମିତି କିଛି ଦିନ ମନ ଉଣା କରି ବସିଲେ, ଯେତେବେଳେ ମନ ଉଣା କରି ବସିଲେ ଏଇଠି ଯିଏ ଯେତେ ମନ ଉଣା କରୁଥାନ୍ତି ସେତେବେଳେ କ'ଣ ହେଇଛି ନା, ୟାର କିଛି ଦିନ ପରେ ମହର୍ଷି ନାରଦ ସେଇ ବାଟେ ଯାଉଥିଲେ। ହେଲେ ଦେଖିବା ଯେ ଏତେ ବଡ଼ ବିପତ୍ତିଟାକୁ ତ ଇଏ ଭଗବାନ ଅଗସ୍ତି ତ ତୁଟେଇ ଦେଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଯାଉ ଯାଉ ଯେତେବେଳେ ପଶିଗଲେ ତାଙ୍କ ରାସ୍ତାରେ, ଯେତେବେଳେ ଅଗସ୍ତିକୁ ଦେଖିଛନ୍ତି ମୌନ ହେଇ ବସିଛନ୍ତି, ଭଗବାନ ନାରଦ କହିଲେ ପ୍ରଭୁ ଆପଣ କାହିଁକି ଏମିତି କାହିଁ ବସିଛନ୍ତି, କ'ଣ ହେଇଛି ଆପଣଙ୍କର କଥା, କାହିଁକି ଏମିତି ଅସୁବିଧା ମନ ଉଣା କରି ବସିଛନ୍ତି। ଇଏ କହିଲେ ନାଇଁ ନାଇଁ ମନ ଉଣା କିଛି ନୁହଁ ଯେ, କିନ୍ତୁ ମୁଁ ଚିନ୍ତା କରୁଛି ଆପଣମାନେ ସମସ୍ତେ ତ ମିଶି ଏ ଦେବବୃକ୍ଷ ସୃଷ୍ଟି କରିଦେଲେ, ମୋ ନାଁ କାହିଁକି ଦେଉଥିଲେ, ଯଦି ମୋ ନାଁ ଦେଲେ ତାର ଦେବ ସୁଲଭ ଜିନିଷଟାକୁ ଏ ଜନଜାତି ଏ ମଣିଷ ଜାତି କେମିତି ପ୍ରୟୋଗ କରିବ ଜାଣିବ, ତା ପାଇଁ ତ ଆପଣମାନେ ବ୍ୟବସ୍ଥା କଲେନି। ୟା ପଛରେ ଯାହା ଯାହା ସତ୍ୟତା ଅଛି, ଯାହା ଯାହା ଗୁପ୍ତ ରହସ୍ୟ ଅଛି, ତାକୁ ଲୋକମାନେ ଯଦି ଜାଣି ନ ପାରିବେ, ତେଣୁ ଅଗସ୍ତି ନାମର ଆଉ ସାର୍ଥକତା ରହିବ କ'ଣ, ବା ଲୋକ ତେଣୁ ଅଗସ୍ତି ନାଁ କାହିଁକି ତାହେଲେ ଆପଣମାନେ ଦେଲେ। କହିଲେ ଏଇ କଥା ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସମୟକ୍ରମେ ଇଏ ଦେବବୃକ୍ଷ ପଛରେ ଥିବା ସମସ୍ତ ରହସ୍ୟ ଇଏ ଜନସମାଜକୁ ଆସିବ, ଏବଂ ଇଏ କ'ଣ ହେବ ନା, ଇଏ ବେଶୀ ଆସିବ କେଉଁଠି ନା ଦ୍ୱାପର ଯୁଗ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦ୍ୱାପର ଯୁଗରେ ଯେତେବେଳେ ମହର୍ଷି ବ୍ୟାସ ଯେତେବେଳେ ଆରମ୍ଭ କରିଛନ୍ତି ଏ ସଂସାର ପାଇଁ ନୂଆ ନୂଆ ସର୍ଜନା, ମହାଭାରତଠୁ ଆରମ୍ଭ କରିକି ଯେତିକି ପ୍ରକାର ଯେତିକି ବେଦ ପୁରାଣ ଯେଉଁ ପୁରାଣ ଯେଉଁ ସୃଷ୍ଟି ହେଲା ବ୍ୟାସଙ୍କ ପାଖରୁ ଯେଉଁ ହେଲା, ଯେତେବେଳେ ପ୍ରକୃତରେ ଏ ସଂସାରରେ ପୁରାଣର ଯୁଗ ଆରମ୍ଭ ହେଲା, ସେତେବେଳେ ପୁଣି କ'ଣ ହେଲା ନା, ଏ ଅଗସ୍ତିର ମହତ୍ତ୍ୱ ପ୍ରତିପାଦିତ ହେଲା, ଏବଂ ମହର୍ଷି ବ୍ୟାସଙ୍କ ନିର୍ଦ୍ଦେଶରେ
ନିର୍ଦ୍ଦେଶରେ ଏ ଅଗସ୍ତି ବୃକ୍ଷ ପଛରେ ଥିବା ସମସ୍ତ ରହସ୍ୟ ଇଏ ଲୋକଲୋଚନକୁ ଆସିଥିଲା। ଇଏ ରହସ୍ୟଟା କ'ଣ? ଗତ ଅଧ୍ୟାୟରେ କହିଛି ଯେ କାର୍ତ୍ତିକ ମାସରେ କାହିଁକି ଅଗସ୍ତି ଶାଗ ଖିଆଯାଏ, ଅନ୍ୟ ଶାଗ ଥାଉଥାଉ, ଏସବୁ କଥା କହିଛି। ଆଜି ମୁଁ କହିବି ଯେ ଇଏ ଅଗସ୍ତି, ଇ ଯେଉଁ କହୁଛି ଅଗସ୍ତି, ଅଗସ୍ତି ସହିତ ଘର ଜାଗାର ଏକ ବହୁତ ବଡ଼ ସମ୍ପର୍କ ଅଛି। ଆପଣମାନେ ମୋ କଥାଟାକୁ ଆଉ ଥରେ ରଖିବେ, କେହି ଭ୍ରମ ଆପଣଙ୍କ ମନରେ ନ ହଉ ଯେ ଗଗନ ଗୁରୁଜୀ କ'ଣ ଏଠି ଗୋଟେ ବାସ୍ତୁ କଥା କହିଲେଣି, କ'ଣ ବାସ୍ତୁବିତ, ସେ କଥା ନୁହଁ। ୟା ପଛରେ କିଛି ବୈଜ୍ଞାନିକ ଆଧାର ଅଛି। ଯେହେତୁ ଆମେମାନେ ବିଜ୍ଞାନର ଲୋକ, ବିଜ୍ଞାନକୁ କିଛି ପରିମାଣରେ ପଢ଼ିବାକୁ ସମର୍ଥ ହେଇଛୁ, ସେହି ଆଧାରରେ ମୁଁ ଅଗସ୍ତି ବୃକ୍ଷ କଥା କହୁଛି। ବାସ୍ତୁ କହିଲେ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଘରର କେଉଁ ଦିଗରେ ପାଣି ଟାଙ୍କି ରହିବ, କେଉଁଠି ରୋଷେଇ ଘର ରହିବ, କେଉଁ ଘରଟା କେଉଁ ରଙ୍ଗ ଦିଆଯିବ, ଇଏ ଯେଉଁ ବାସ୍ତୁ, ଏଇଟା ଆର୍କିଟେକ୍ଟ। ଇଏ ଆଜ୍ଞା ବାସ୍ତୁର ଅର୍ଥ ହେଉଛି ବସ୍ ଧାତୁରୁ ଆସିଛି ବାସୁ, ମାନେ ବାସ୍ତୁ ମାନେ ବାସ କରିବାଟା ହେଉଛି ବାସ୍ତୁ। ଅର୍ଥାତ୍ ବାସ୍ତୁର ତିନିଟା ଜିନିଷ ଥାଏ। ବାସ୍ତୁ ହେଉଛି ଗୋଟେ ତ୍ରିଭୁଜ, ତ୍ରିଭୁଜ ମାନେ ତାର ତିନିଟା କୋଣ। ଗୋଟେ କୋଣରେ ଅଛି ହାଉ ଟୁ ଲିଭ୍, ମାନେ ମୁଁ କେମିତି ବାସ କରିବି, ଏଟା ହେଉଛି ହୁଏନ୍ ଟୁ ଲିଭ୍, କେତେବେଳେ ବାସ କରିବି। ଆଉ ଗୋଟେ କ'ଣ ହେଉଛି ଯେ ହୁଆର୍ ଟୁ ଲିଭ୍, କେଉଁଠାରେ ବାସ କରିବି। ତେଣୁ ବାସ୍ତୁ କହିଲେ ତିନିଟା ଜିନିଷକୁ, କେତେବେଳେ ରହିବି, କେମିତି ରହିବି, କେଉଁ ଜାଗାରେ ରହିବି, ଇଏ ହେଉଛି ବାସ୍ତୁ। କିନ୍ତୁ ଆପଣମାନେ ଯେଉଁ ବଜାରରେ ଯେଉଁ ବାସ୍ତୁ ବହି ମିଳୁଛି, ଇଏ ଆଜ୍ଞା ବାସ୍ତୁ ନୁହଁ। ତାକୁ ଆପଣ ବାସ୍ତୁ ରୂପରେ ନେଇକି ଯେଉଁ ଘର ଦ୍ୱାରା ଭାଙ୍ଗି ଯେଉଁ ଛିଞ୍ଛତର କରିସାରିଲେଣି ସେମିତି କରନ୍ତୁ ନାହିଁ, ଇଏ ହେଉଛି ବାସ୍ତୁ। କ'ଣ ହୁଏ, ଆପଣମାନେ ଦେଖିବେ କେତେକ ଜାଗା ଅଛି, ସେ ଜାଗାରେ କ'ଣ ହବ, ଆପଣ ନାଲି ଫୁଲ ଗଛଟା ନେଇକି ଲଗେଇବେ, ସେଠି ଫୁଟିଲା ବେଳକୁ ସେ ଧଳା ହବ ବା ସେ ପ୍ରକାର ନାଲି ହବ, ଇଏ ମାଟିର ଦୋଷ ବା ସେ ଜାଗାର କଥା। କିନ୍ତୁ ଆପଣମାନେ କ'ଣ ଭାବିବେ ଯେ କ'ଣ ମୁଁ ନାଲି ମନ୍ଦାରଟା ଆଣିକି ଲଗେଇଲି, ଏଠି କ'ଣ ଧଳା ହେଇଗଲା, ବୋଧ ହୁଏ ମୋ ବାସ୍ତୁର ଦୋଷ ଅଛି, ଘର ଅଛି ମାନେ ଦେହ ଖରାପ ରହିବ, ବିଭିନ୍ନ କଥା ରହିବ। ତାକୁ ଯଦି ଆପଣ ବାସ୍ତୁ ସହିତ ଯୋଡ଼ିକି ଜାଗା ଛାଡ଼ିକି ପଳେଇବି, ଜାଗା ବିକି ଦେଇକି ପଳେଇବି, ଏଠି ଇଆରେ ନାଲି ଫୁଲ ଯଦି ଏଠି ଧଳା ହେଇଯାଉଛି, ଏଠି ମଣିଷ କ'ଣ ବଞ୍ଚିବ, ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ଅଛି। ଇଏ ଆଜ୍ଞା ଇଏ ହେଉଛି ଗୋଟେ କେମିକାଲ୍ସ ବା ମାଟିର କଥା, ଏଠି ଆଜ୍ଞା ଅନ୍ୟ କଥା କିଛି ହଁ ହେଇପାରେ, କିନ୍ତୁ ଏ ପ୍ରକାର ମାଟି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କର ମାନସିକତା ଉପରେ କିଛି ଖରାପ ପ୍ରଭାବ ପକେଇଥାଏ। କ'ଣ ପକେଇଥାଏ ମୁଁ କହିବି, ଆଉ କିଛି ଗୋଟେ କଥା ରହେ, କ'ଣ ନା କେତେକ ଜାଗାରେ ଆପଣମାନେ ଦେଖିବେ ଗୋଟେ ଜାଗା କି ଘରର ବାରମ୍ବାର ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକ ଝିଅ ଯେତିକି ଫିମେଲ୍ ମେମ୍ବର ରହିଲେ ବାରମ୍ବାର ରୋଗଗ୍ରସ୍ତ ବା କ୍ଷତିଗ୍ରସ୍ତ ହେଇଚାଲେ, ପୁରୁଷ ଲୋକମାନେ ଭାରି ସୁସ୍ଥରେ ଥାଆନ୍ତି, ଏ କଥା ହେଇଥାଏ। ତାକୁ ଯଦି ନେଇକି କେଉଁ ଆପଣ ଜ୍ୟୋତିଷ ଗୁଣିଆ କି ବାସ୍ତୁବିଦଙ୍କ ପାଖକୁ ଯିବେ, ସିଏ କ'ଣ ନା କ'ଣ ଗୋଟେ କହିବେ, ଏଠି ଏ କ'ଣଟା ବଙ୍କା ହେଇଗଲା, ସେଟା ଗୋମୁଖୀ ଘର ପ୍ଲଟ୍ ହେଇଗଲା, ସେଠି ଅମକେଇ ପାଣି ଟାଙ୍କିଟା ରହିଗଲା, ଆଉ ଏଠି ସେ ଘରଟା ବଙ୍କା ହେଇଗଲା, ଏ ଯାବତୀୟ କଥା କହିବେ। ତାକୁ ମୋ ମତରେ କହୁଛି ଯେ ଆପଣମାନେ ଯଦି ପ୍ରକୃତରେ ଅଗସ୍ତି ଗଛକୁ ଚିହ୍ନୁଛନ୍ତି ବା ଜାଣୁଛନ୍ତି, ଦୟାକରିକି ସେସବୁ କଥା ଆପଣ ଶୁଣନ୍ତୁନି କି ତାଦ୍ୱାରା ପରିଚାଳିତ ହୁଅନ୍ତି। ଆଉ କିଛି ଅସୁବିଧା ରହେ କେତେକ ଜାଗାରେ, ବେଳେବେଳେ ଆପଣମାନେ ଦେଖିଥିବେ ଗୋଟେ ଜାଗାରେ ଆପଣ ନୂଆ କିଣିଛନ୍ତି ଜାଗା, ଘର କରିକି ରହୁଛନ୍ତି, ଆପଣ ନୂଆ ଘରେ ରହିଲା ପରେ କିଛି ଦିନ ପର୍ଯ୍ୟନ୍ତ କିଛି ଲୋକ ମୁଁ ଦେଖିଛି କିଛି ଗୋଟେ ଅପଳାପ ଶବ୍ଦ ବା ଫୁସୁରୁ ଫୁସୁରୁ ଶବ୍ଦ ଏସବୁ କଥା ଶୁଣନ୍ତି ବୋଲି କହନ୍ତି ନୂଆ ଜାଗାରେ, ପୁରୁଣା ଜାଗାରେ ଏକଥା ହୁଏ। ତାର ଗୋଟେ କାରଣ ଅଛି, ପ୍ରକୃତରେ ଶବ୍ଦ ଆସେନି, କିନ୍ତୁ ନୂଆ ଜାଗାରେ ଘର କରିକି ରହିଲେ ମାନେ ଯେତେବେଳେ ପରିବେଶଟା ଶାନ୍ତ ହେଇଯାଏ ସେ ସମୟରେ ଘରର ବାହାର ପଟରୁ କିଛି କିଛି ଶବ୍ଦ ମାନେ ଆମକୁ ସେଟା ଫୁସ୍ଫୁସ୍ ଶବ୍ଦ ଭଳି ଲାଗେ, କିନ୍ତୁ ପ୍ରକୃତରେ ସେଟା ଫୁସ୍ଫୁସ୍ ଶବ୍ଦ ନୁହଁ କି କେହି କଥା ହଉନଥାନ୍ତି, କିନ୍ତୁ ଶବ୍ଦ ସୃଷ୍ଟି ହୁଏ। ୟା ପଛରେ ଗୋଟେ ବୈଜ୍ଞାନିକ ଆଧାର ଅଛି, ଶବ୍ଦ ମାନେ କେହି କଥା କହିଲା ଭଳି ନୁହଁ, କିନ୍ତୁ ଆମେ ତାକୁ ଭାବିଦିଅନ୍ତି କି ଗୋଟେ ଫୁସ୍ଫୁସ୍ ହେଉଛି କି ଗୋଟେ କାନ୍ଦିଲା ଭଳିଆ ଲାଗୁଛି, ସେମିତି ହୁଏନି, କିନ୍ତୁ ଗୋଟେ ସାଧାରଣ ଛୋଟିଆ ଶବ୍ଦ ଆସେ, ଯେହେତୁ ନୂଆ ଜାଗାରେ ଘର ଯେତେବେଳେ ହୁଏ ନୂଆ ଭୂମିରେ ହେଇଛି ଏକଥା ଆସେ। ଆଜିଠାରୁ ଯଦି ମୁଁ ଏଇ ଯେଉଁ ତିନି ପ୍ରକାର ଅସୁବିଧା କଥା କହିଲି, ଯଦି ଏ କଥା ଆପଣମାନଙ୍କ ଘରେ ହଉଥାଏ, ଦୟାକରି କୌଣସି ଏ ପ୍ରକାର ବାସ୍ତୁବିତିଙ୍କ କଥାରେ ସେ ଜାଗା ଛାଡ଼ି ବା ଘର ଜାଗା ବିକନ୍ତୁନି କି ସେ ଘରଟାକୁ ଆପଣ ଭାଙ୍ଗନ୍ତୁ ନାହିଁ କି ଭାଙ୍ଗି ତୁଟିକି ନଷ୍ଟ କରନ୍ତୁ ନାହିଁ, ଦୟାକରିକି ଆଜ୍ଞା କରନ୍ତୁ। କାହିଁକି ଆପଣମାନେ ବା କେବେ ଦେଖିଛନ୍ତି ବାଈ ଚଢ଼େଇ ତା ନିଜ ଯେଉଁ ବସାଟାକୁ ତିଆରି କରିଥାଏ, ମୁଁ ତ ଆପଣମାନଙ୍କୁ ତ ପ୍ରଥମ ଅଧ୍ୟାୟରେ କହିଲି ନା, ବାଈ ଚଢ଼େଇ ଘର ତିଆରି କଲାବେଳେ କେଉଁ ଇଞ୍ଜିନିୟର ପାଖକୁ ଯାଏନି, କେଉଁ ବାସ୍ତୁବିତ ପାଖକୁ ଯାଏନି, କେଉଁ ପୂଜକ ପାଖକୁ ଯାଏନି, କେଉଁ ଗୁଣିଆ ପାଖକୁ ଯାଏନି, ସେ ବେକରେ ତାବିଜ ପକେଇକି ବି ବୁଲେ। ବାଈ ଚଢ଼େଇ ଯଦି ନ କରେ ଆପଣମାନେ କାହିଁକି ଏ କଥାରେ ପର କଥାରେ ପଡ଼ିକି ଆଜ୍ଞା ପର କଥାରେ ଘର ଭାଙ୍ଗି ଆପଣ ଜାଣିଛନ୍ତି, ଆଜ୍ଞା କାହିଁକି ତାଙ୍କ କଥାରେ ପଡ଼ିକି ଘର ଦ୍ୱାର ଭାଙ୍ଗୁଛନ୍ତି। ତେଣୁ ଯଦି ଏ ତିନି ପ୍ରକାର ଅସୁବିଧା ଯଦି ଆପଣ ନିଜ ଭୂମିରେ ଅନୁଭବ କରୁଛନ୍ତି, ଆଜିଠାରୁ ସେ କଥାଟାକୁ ଦୁଶ୍ଚିନ୍ତାଟାକୁ ମୁଣ୍ଡରେ କାଢ଼ି ଦିଅନ୍ତୁ। ୟା ପାଇଁ
ଶାସ୍ତ୍ରକାର ମାନେ ବିଶେଷତଃ ବୃହତ ସଂଗୀତାରେ ବରାହମିହିରଙ୍କର ବୃହତ ସଂଗୀତାରେ ଯେତେବେଳେ ବୃକ୍ଷ କଥା ଆସିଛି ତା ଦେହରେ ଅଗସ୍ତ୍ୟର ସୁନ୍ଦର ବ୍ୟବହାର ମାନ ମଧ୍ୟ ଦିଆହେଇଛି, ଯାହାକୁ ଆମମାନଙ୍କୁ ତପବନରେ ପଢ଼ା ହଉଥିଲା। ଯଦି ସ୍ତ୍ରୀ ଲୋକଙ୍କର କଥା ଯଦି ଆପଣଙ୍କ ମନକୁ ଆସୁଛି, ନୂଆ ଘର କଲା ପରେ ଯଦି ଶବ୍ଦ ଆସୁଛି, ଯଦି ଆପଣଙ୍କ ଜାଗାରେ ନାଲି ଫୁଲ ଫୁଟୁଥିବା ଗଛ ଯଦି ଧଳା ହେଇଯାଉଛି, ଆପଣ ଆଜିଠାରୁ ଏ ଚିନ୍ତା ଛାଡ଼ି ଦିଅନ୍ତୁ। ତାକୁ ଆପଣମାନେ ମୋ କହିଥିବା କଥା ଅନୁସାରେ ଟିକେ ପ୍ରୟୋଗ କରନ୍ତୁ, ଭଲ ହେବ। ଯେଉଁ ମାଟିରେ ନାଲି ଫୁଲ ଧଳା ହେଇଯାଉଛି, ଇଏ ହେଉଛି ମାଟିର ଦୋଷ, ଏଇଟା ଗୋଟେ କେମିକାଲ୍ସର ଦୋଷ। ଏ ଜାଗାରେ ଯଦି ମଣିଷ ବାସ କରେ, କେତେକ ଲୋକଙ୍କ ଉପରେ ମାନସିକ ଅସ୍ଥିରତା ସୃଷ୍ଟି ହୁଏ, ଇଏ ଗୋଟେ ସତ କଥା, ବିଜ୍ଞାନ ଆଧାର। ଆପଣମାନେ ଚିନ୍ତା କରନ୍ତୁ, ଆଜିଠାରୁ ଯଦି ଏ ପ୍ରକାର କଥା ଥାଏ, ନିଜ ଘରର ପୂର୍ବ ବା ଉତ୍ତର, ଅନ୍ୟ ଦିଗ ହେଲେ ଚଳିବ, ଅନ୍ୟ ଦିଗ ହେଲେ ଚଳିବ, କିନ୍ତୁ ସବୁଠାରୁ ଭଲ। କାହିଁକି ଆପଣ କହିବେ ଯେ ଗୁରୁଜୀ କ'ଣ ପୂର୍ବ ଉତ୍ତର କହିଲେଣି, ପୁଣି କ'ଣ ଗୋଟେ ଏମିତି ଅବାନ୍ତର କଥା ପୁରେଇଲେଣି? ଏମା ଆଦୌ ଅବାନ୍ତର ନୁହେଁ। କାହିଁକି ନା ଅଗସ୍ତି ଗଛର ଯେଉଁ ପତ୍ରଟା କ'ଣ ହୁଏ ନା, ସୂର୍ଯ୍ୟ ସକାଳର ସୂର୍ଯ୍ୟ କିରଣ ପାଇଲେ ଇଏ ପରିପୁଷ୍ଟ ହେଇଯାଏ। ଯେହେତୁ ଆମର ପୃଥିବୀ ଟିକେ ଢଳେଇକି ରହିଛି, ଆଉ ସୂର୍ଯ୍ୟ ସାଧାରଣତଃ ଆମର ସୂର୍ଯ୍ୟଙ୍କର ଦୁଇଟା ଗତି ଅଛି, ଗୋଟେ ଉତ୍ତରାୟଣ ଗୋଟେ ଦକ୍ଷିଣାୟଣ। ଉତ୍ତରାୟଣ ବେଳେ ଆପଣମାନେ ସମସ୍ତେ ଜାଣନ୍ତି ସୂର୍ଯ୍ୟ ଉତ୍ତର ପୂର୍ବ କୋଣରୁ ଉଦୟ ହୁଅନ୍ତି, ଦକ୍ଷିଣାୟଣ ବେଳେ ଠିକ୍ ପୂର୍ବ ଦିଗରୁ ଉଦୟ ହେଇଥାନ୍ତି। ସେଇଥିପାଇଁ ସକାଳର ସୂର୍ଯ୍ୟ କିରଣ ଠିକ୍ ଢଙ୍ଗରେ ପାଇବା ପାଇଁ, ସେଇଥିପାଇଁ କହିଲି ଉତ୍ତର ବା ପୂର୍ବ ଦିଗରେ ଯଦି ଆପଣମାନଙ୍କର ଜାଗା ଅଛି, ଗଛଟିଏ ଲଗେଇ ଦିଅନ୍ତୁ। କହିବେ ମୋର ଜାଗା ନାହିଁ, ମୁଁ ଟାଉନ୍ରେ ରହୁଛି, ଛାତ ଉପରେ ସିମେଣ୍ଟ କୁଣ୍ଡରେ ବା ଆଜିକାଲି ମାଟି କୁଣ୍ଡ ହେଇଗଲାଣି, ତା ଦେହରେ ଅଗସ୍ତି ଗଛଟେ ଲଗେଇ ଦିଅନ୍ତୁ। ଇଏ ଗଛ କ'ଣ କରିବ ଆଜ୍ଞା, ଇଏ ଗଛ ଯେଉଁ ବଢ଼ିବ, ଇଏ ଗଛ ଯଦି ମାଟିରେ ବଢ଼ିଲା, ମାଟିର ଅନେକ କେମିକାଲ୍ସଟାକୁ ଇଏ ପରିବର୍ତ୍ତନ କରିଦେଇପାରେ, ଇଏ ସମର୍ଥ ଏ ବୃକ୍ଷ। ଆପଣ ଦେଖିବେ ଅଗସ୍ତି ଗଛ ଲଗେଇ ଦିଅନ୍ତୁ, ଲଗେଇଦେବାର ଅଗସ୍ତି ଗଛ ବଢ଼ିକି ଫୁଲ ଫୁଟିଲା ପରେ ଆପଣ ତା ପାଖରେ ନାଲି ମନ୍ଦାର ଲଗାନ୍ତୁ, ନାଲି ମନ୍ଦାର ହିଁ ଫୁଟିବ, ସେଠି ଧଳା ହେବନି। ଆଗରୁ ଯେଉଁଟା ଧଳା ଫୁଟୁଥିଲା ପକ୍କା ନାଲି ହେବ। ଇଏ ଆମେ 100 ବାର ଏଟାକୁ ପରୀକ୍ଷା କରିଛୁ। ତେଣୁ ମାଟିର ଯେଉଁ ଅଦରକାରୀ କେମିକାଲ୍ସକୁ ମଧ୍ୟ ନଷ୍ଟ କରିବାରେ ଇଏ କ'ଣ କରେ ନା, ଇଏ ବୃକ୍ଷ ସହାୟକ ହୋଇଥାଏ। ଅର୍ଥାତ୍ ଏ ବୃକ୍ଷ ମାଟିରେ ରହିଲେ ଯେଉଁ ଜିନିଷକୁ ନେଇକି ଆପଣମାନଙ୍କର ଭାବାନ୍ତର ଆସିଛି, ଏଠି ନାଲିଟା ଧଳା ହେଇଯାଉଛି ମାନେ ଏଠି ସ୍ତ୍ରୀ ଲୋକମାନେ ବିଧବା ହେଇଯିବେ, ୟାର ଅର୍ଥ ଯେଉଁ ଆପଣମାନଙ୍କର ରହିଛି ଯେ ନାଲି ଫୁଲ ଯଦି ଧଳା ହେଲା, ତା ମାନେ ଜଣେ ନାଲି ରଙ୍ଗ ହେଉଛି ଜଣେ ସ୍ତ୍ରୀର ସଧବା ହେବାର ଲକ୍ଷଣ। ତେଣୁ ବୋଧ ହୁଏ ଇଏ ବିଧବା ହେଇଯିବ, ତା ମୁଣ୍ଡରୁ ସିନ୍ଦୁର ଲିମ୍ଭିଯିବ, ହାତରୁ ଶଙ୍ଖା ଭାଙ୍ଗିଯିବ, ଇଏ ଦୁର୍ବୁଦ୍ଧି ଛାଡ଼ି ଦିଅନ୍ତୁ ଲୋ ମା, ଇଏ ସଂସାରରେ ଇଏ ଦରକାର ନାହିଁ। ଏ ଗଛ ଲଗେଇ ନିଜ ଘରର ଥିବା ମା ଭଉଣୀ ମାନଙ୍କୁ ଏ ପ୍ରକାର ପରିବେଶରୁ ରକ୍ଷା କରିଦିଅନ୍ତୁ ଏ ଦୁଶ୍ଚିନ୍ତାରୁ। ଏ ଗଛ ମନେକରନ୍ତୁ ରହିଲା ବାଡ଼ିରେ, ଶାଗ ହେଇଛି, ଶାଗ ଟିକେ କଷା ଲାଗିପାରେ, ଏ ଶାଗ ମୁଁ ସେ ଅଧ୍ୟାୟରେ କହିଛି ଇଏ ହେଉଛି କଷା ଯୁକ୍ତ। ଏ ଶାଗକୁ କ'ଣ କରିବେ ନା, ଆପଣମାନେ ଯଦି ବାରମ୍ବାର ସ୍ତ୍ରୀ ଲୋକମାନଙ୍କର ଦେହ ଖରାପ ଚାଲିଛି ପିଢ଼ି ପରେ ପିଢ଼ି, ଆପଣମାନେ ଏଇ ଶାଗ ଖାଇବାରେ ଟିକେ ଅଭ୍ୟାସ କରିଦିଅନ୍ତୁ। ଆପଣ ଦେଖିବେ ଆଜ୍ଞା, ଦେହର ଏ ଶାଗର ଆଉ ଗୋଟେ ବୈଜ୍ଞାନିକ ଆୟୁର୍ବେଦର ଲକ୍ଷଣ, ଏ ଶାଗ ଖାଇଲେ ଦେହର ସମସ୍ତ ସାର ଅଂଶ ସମଭାବରେ ବା ସନ୍ତୁଳିତ ଭାବରେ ଦେହ ଭିତରେ ସଂରକ୍ଷିତ ହୋଇ ରହେ, ସାର ଅଂଶ ଅଦରକାରୀ ଜିନିଷ ବାହାରିଯାଏ। ଏଠି ଆମର ଯେଉଁମାନଙ୍କର କନଷ୍ଟିପେସନ ଅଛି, ଝାଡ଼ା ଦୋଷ ଅଛି, ଏ ପ୍ରକାର କଥା ମଧ୍ୟ ଏ ଶାଗରେ ରହେ। ତେଣୁ ଗଛ ସିନା ରହିଲେ କ'ଣ କରିବି, ଶାଗଟାକୁ କରିବି କେମିତି? ଶାଗଟାକୁ କରିବି କେମିତି? ଆଉ ଥରେ କହୁଛି, ଏ ଶାଗକୁ ଓ ଶାଗର ପ୍ରସ୍ତୁତ କ୍ରିୟାଟା ଭାରି ସହଜ। ଆଗେ ଶାଗଟା ତୋଳିବି କେତେବେଳେ ମନେ ରଖିଥାନ୍ତୁ ଆଜ୍ଞା, ସୂର୍ଯ୍ୟୋଦୟର ଅଧଘଣ୍ଟା ଭିତରେ ଯଦି ଆପଣ ବା ଗଛ ଉପରେ ସୂର୍ଯ୍ୟକିରଣ ପଡ଼ିଯାଇଛି ଯଦି ଜାଣିବେ, ଇଏ ଗଛ ଇଏ ଶାଗ ଆପଣଙ୍କୁ 2 ଗୁଣ ଫଳ ଦେବ। ପଚାରିବେ କାହିଁକି? ସକାଳର ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ବହୁ ପରିମାଣରେ ପୁରିକି ରହିଛି, ସକାଳର ସୂର୍ଯ୍ୟ କିରଣ ଭିଟାମିନ୍ ଡି, ଚିକିତ୍ସା ବିଜ୍ଞାନ କହୁଛି ବା ଅନ୍ୟମାନେ କହୁଛନ୍ତି ଯେ ଭିଟାମିନ୍ ଡି ଜୀବନ ଶକ୍ତିର ଆଧାର। ଅର୍ଥାତ୍ ଜଣେ ଲୋକ ଦୀର୍ଘ ଜୀବନ ବଞ୍ଚିବାକୁ ହେଲେ ତା ପଛରେ ଯେତେ ଗୁଡ଼ାଏ କାରଣ ଅଛି, ତା ପାଇଁ ଭିଟାମିନ୍ ଡି ମଧ୍ୟ ଦାୟୀ। ତେଣୁ ସକାଳର ସୂର୍ଯ୍ୟ କିରଣ ଯେତେବେଳେ ଏ ପତ୍ର ଉପରେ ପଡ଼ିଯାଇଥାଏ, ଇଏ ଗଛ ମଧ୍ୟ କିଛି ପରିମାଣରେ ଭିଟାମିନ୍ ଡି ମଧ୍ୟ ଆହରଣ କରିନଥାଏ। ଏ ପତ୍ର, ଇଏ ସୁନ୍ଦର ପତ୍ର, ଏ ପତ୍ର ଟିକିଏ ମୋଟା,
ଇଏ ସରୁ ପତ୍ର ନୁହଁ, ଟିକେ ମୋଟାଳିଆ ପତ୍ର କରିଥାଏ। ତେଣୁ ସୂର୍ଯ୍ୟୋଦୟର ଅଧଘଣ୍ଟା ଭିତରେ ଯଦି ଆମେ ଶାଗ ତୋଳି ଆଣିବା, ଆଣିକି ଘରେ ରଖିବା, ତାକୁ କ'ଣ କରିବେ ନା ଟିକେ ସିଝେଇ ଦେବେ, ସିଝେଇ ଦେଇ କଷା ପାଣି ବାହାର କରିଦେବେ। କଷା ପାଣି ବାହାର କରିଦେଲା ପରେ ଆପଣଙ୍କ ରସୁଣ ଦେବେନି, କେବଳ ଫୁଟଣ ଦେଇ, ପଞ୍ଚ ଫୁଟଣ ଦେଇ ତାକୁ କ'ଣ କରିବେ, ଯେମିତି ଆପଣମାନେ ଶାଗ ବଘାରିକି ଖାଆନ୍ତି ସୁଜୁନା ଶାଗକୁ ବା ସଂସୁନିଆ ଶାଗକୁ, ଆପଣ ସେଇମିତି ତାକୁ କରିକି ଖାଇବେ। ଏକୁ ଆପଣ ଭାବିବେ କେତେ ଖାଇବେ, କଥା ଆସିବ ଠିକ ଏତିକି ଏତିକି ଟିକିଏ ଖାଇଲେ, ଗୋଟେ ଛୋଟ ରସଗୋଲା ଯେତିକି ସେତିକି ଯଦି ଆପଣ ଖାଲି ପେଟରେ ଖାଇବା ପୂର୍ବରୁ ବା ଖାଇବା ସାଙ୍ଗରେ ବି ଯଦି ଏତିକି ଖାଇବେ, ବା ଏତିକି ବଡ଼ ନହେଲେ ଗୋଟେ ବଡ଼ 10 ଟଙ୍କିଆ ରସଗୋଲା ହଉ, ସେତିକି ଆକାରରେ ଯଦି ଖାଇବେ ଇଏ ବହୁତ କାମ ଦେବ। ଆପଣ ପଚାରିବେ କେତେ ଥର ଖାଇବେ, ଦିନକୁ ଥରେ ଖାଇପାରିବେ, ଦୁଇ ଥର ଖାଇପାରିବେ, କିନ୍ତୁ ରାତିରେ କୌଣସି ପରିସ୍ଥିତିରେ ଇଏ ଅଗସ୍ତି ଶାଗକୁ ଆପଣମାନେ ଖାଆନ୍ତୁ ନାହିଁ। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଆକାଶରେ ଅଛନ୍ତି ବା ବୁଡ଼ି ନାହାନ୍ତି, ସେ ତା ଭିତରେ ଆପଣ ଏ ଶାଗକୁ ଖାଇପାରିବେ। କେତେ ମାସ ଖାଇବେ, ବର୍ଷକୁ ସର୍ବନିମ୍ନ 3 ମାସ। କ'ଣ ନା କାର୍ତ୍ତିକ ମାର୍ଗଶୀର ପୌଷ ମାଘ ପର୍ଯ୍ୟନ୍ତ ମଧ୍ୟ ଖାଇହେବ। ଯଦି ଆପଣ ଏ 4 ମାସ ଖାଇନେବେ ବର୍ଷକୁ, ଇଏ ଅଗସ୍ତିକି ଇଏ ସମ ସଂସାରର ମା, ଇଏ ସଂସାରର କାଲି, ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ ଧୋକା ଦେଇପାରନ୍ତି, ଠକେଇ ଦେଇପାରନ୍ତି, ବନ୍ଧୁଟି ଆପଣଙ୍କୁ ଠକେଇ ଦେଇପାରେ, ସ୍ୱାର୍ଥରେ ବଶବର୍ତ୍ତୀ ହେଇ, ଅର୍ଥ ଲୋଭରେ ବଶବର୍ତ୍ତୀ ହେଇ କିଏ ଆପଣଙ୍କର ଦୂର ବନ୍ଧୁ ଆପଣଙ୍କ ସହିତ ଛଳନା କରିପାରେ, ସମସ୍ତେ ଠକି ଦେଇପାରନ୍ତି ମା, କିନ୍ତୁ ଗଛରୁ ସଜ ତୋଳା ହେଇଥିବା ଇଏ ଅଗସ୍ତି ଶାଗ ଜୀବନରେ କେବେ ଆପଣଙ୍କୁ ଧୋକା ଦେବନି, ଆପଣମାନଙ୍କର ଶଙ୍ଖା ସିନ୍ଦୁରକୁ ମଧ୍ୟ ଇଏ କଦାପି ଧୋକା ଦେବନି ମା। ଇଏ ଗଛ ହେଉଛି ମହତ୍ତ୍ଵ, ଏ ଗଛର ମହତ୍ତ୍ଵ ତ ମା କହିଲେ ତ ସରିବନି, ତେଣୁ ଏ ଗଛ ଆପଣଙ୍କୁ ଧୋକା ଦେବ ନାହିଁ। ବାସ୍ତୁର ଆଉ ଏକ କଥା ଅଛି ଯେ ଅଗସ୍ତି ଗଛ ଆଉ କ'ଣ କରେ, ଯଦି ଅଗସ୍ତି ଗଛ ଯଦି ଘର ପିଢ଼ ଉପରେ ରହିଲା, ଯେଉଁମାନେ କ୍ରୋଧି ମଣିଷ, ଯେଉଁମାନେ ଅନୁଭବ କରୁଛନ୍ତି ଟିକେ ଟିକେ କଥାରେ କାନ୍ଦି ମାନେ ମାନେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ସେମାନେ ଗୋଟେ କାମ କରନ୍ତି, କ'ଣ ନା ଅଗସ୍ତିର ପତ୍ରକୁ, କଞ୍ଚା ଅଗସ୍ତି ପତ୍ରକୁ 2-4ଟା ଡେଲି ଟିକେ ହାତରେ ଦଳିଦେବେ, ଦଳି ଦେଇକି ଟିକେ ସୁଗନ୍ଧ 5 ମିନିଟ୍ ଫୋପାଡ଼ିଦେବେ, ସେମାନେ ଅଗସ୍ତି ଶାଗ ଖାଆନ୍ତୁ, ଅଗସ୍ତି ଫୁଲକୁ ମଧ୍ୟ ସେମାନେ ଖାଆନ୍ତୁ, ବରା କରିବା ଯେମିତି ଖାଦ୍ୟ ଉପଯୋଗୀ କରିକି ଖାଆନ୍ତୁ। କାରଣ ଅଗସ୍ତି ପତ୍ରକୁ ଶୁଙ୍ଘିଲେ, ଦଳି କରି ଶୁଙ୍ଘିଲେ, ଆପଣମାନେ କିଛି ଦିନ ଶୁଙ୍ଘିଲା ପରେ ଦେଖିବେ ଚିଡ଼ଚିଡ଼ାପଣ ବା ଚିଡ଼ିବା ଗୁଣଟା ଧୀରେ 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 ଟିକେ କମିଯିବ, କିନ୍ତୁ ଭାବିବେନି ଯେ ସବୁ କମିଯିବ। କାରଣ ଆପଣମାନଙ୍କର କେତେକ ଲୋକଙ୍କର ଧାରଣା ଯେ ଏଇଟା କରିଦେଲେ କ'ଣ ସତରେ ଏଇଟା ହେଇଯିବ କି ଏଇଟା କ'ଣ ପୁରା କଟିଯିବ, ସଂସାରର କୌଣସି ଘଟଣା ପାଇଁ କୌଣସି ଘଟଣା ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିହୁଏ ନାହିଁ। ଅଗସ୍ତି ଗଛ ଦ୍ୱାରା ଯଦି ସବୁ ହେଇଯିବ ତାହେଲେ ତ ଡାକ୍ତରଖାନା ବନ୍ଦ ହେଇଯିବ। ପ୍ରତ୍ୟେକ ଔଷଧର, ପ୍ରତ୍ୟେକ ବୃକ୍ଷର ମଧ୍ୟ ଗୋଟେ ସୀମା ଅଛି, ତାର ଔଷଧୀୟ ଗୁଣର ଗୋଟେ ସୀମା ଅଛି। ମୁଁ ସଂସାରର ଆପଣମାନେ ମଧ୍ୟ କହନ୍ତୁ ଏମିତି ଗୋଟେ କେଉଁ ଗଛ ଅଛି ଯେଉଁ ଗଛର ଔଷଧୀୟ ଗୁଣଟା ଯେ ସଂସାରର ସବୁ ରୋଗକୁ ଭଲ କରିଦେବ, ଏମିତି ଏ ସଂସାରରେ କିଛି ନାହିଁ। ଅଗସ୍ତି ଗଛର ଔଷଧୀୟ ଗୁଣର ଗୋଟେ ସୀମା ଅଛି, ତାକୁ ବ୍ୟବହାର କଲେ ଏ ଜିନିଷ କିଛି କିଛି ପରିମାଣରେ କମିଯିବ, ଖରାପ ହେବ ନାହିଁ। ତେଣୁ ଯଦି ଆପଣମାନଙ୍କ ଘରେ ବାରମ୍ବାର ଅଶାନ୍ତି ରହୁଛି ବା ଯଦି ଭାବୁଛନ୍ତି ପାରିବାରିକ ମାନେ ଅଶାନ୍ତିଟା କେବଳ ଗୋଟେ ଦ୍ୱନ୍ଦ୍ୱ ବା କ୍ରୋଧ ବା ହଠାତ୍ ମାନେ ରାଗିଯାଇ କଥାବାର୍ତ୍ତା ହେବାରୁ ଏ କଥା ହେଉଛି, ଆପଣମାନେ ଅଗସ୍ତି ବୃକ୍ଷର ସହାୟତା ନିଅନ୍ତୁ। ଅଗସ୍ତି ବୃକ୍ଷକୁ ନିଜ ଘର ବାଡ଼ିରେ ଛାତ ଉପରେ ଯେଉଁଠି ହେଲେ ତାକୁ ଲଗାନ୍ତୁ। ଆଉ କ୍ରୋଧି ମଣିଷମାନେ, ଆପଣ ମାନେ ଘରେ କାହାକୁ ଗାଳି କଲା ପରେ ବା ଅଫିସରେ ଅଶାନ୍ତି କଲା ପରେ ପୁଣି କିଛି ସମୟ ପରେ ଚିନ୍ତା କରୁଛନ୍ତି ମୁଁ ଏମିତି ନ କହିଥିଲେ ହେଇଥାନ୍ତା, ତେଣୁ ଗାଳି ଦେଇସାରିଲା ପରେ ଗଣ୍ଡଗୋଳ କରିସାରିଲା ପରେ ଚିନ୍ତା କରିକି ଲାଭ କ'ଣ, ବରଂ ଯଦି ଆପଣ ଅନୁତାପ କରୁଛନ୍ତି ଯେ ନା ମୋର ଏମିତି କହିବାଟା ଠିକ୍ ହେଉନି, ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ହେଲେ, ଏଠି ତ ଆଜ୍ଞା ଜାତି ଧର୍ମ କିଛି ଯିବନି, ହିନ୍ଦୁ ମୁସଲିମ ଶିଖ ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକମାନେ କ'ଣ କରନ୍ତି ନା ସବୁ ଧର୍ମର ଲୋକମାନେ ଅଗସ୍ତି ପତ୍ରକୁ ଶୁଙ୍ଘିଲେ କାହାର ଜାତି ଧର୍ମ ନଷ୍ଟ ହେବ, ଇଏ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ କଥା। ଏଠି ଜାତି ଯାଏନି, ଧର୍ମ ଯାଏନି, କାହାର ସଂସ୍କୃତି ନଷ୍ଟ ହୁଏନି, ତେଣୁ ଅଗସ୍ତି ପତ୍ରକୁ ଶୁଙ୍ଘିଲେ କ'ଣ ହେବ ନା ମାନସିକ ଅସ୍ଥିରତା ସହିତ ମାନସିକ ବିକାର ମଧ୍ୟ କମି କମି ଯିବ, ତାକୁ ଆପଣମାନେ ପ୍ରୟୋଗ କରନ୍ତୁ। କିନ୍ତୁ ବନ୍ଧୁମାନେ ଆପଣମାନେ କେହି ମନକୁ ନିଅନ୍ତୁନି, ଇଏ ଗଗନ ଗୁରୁଜୀଙ୍କ ବାଇ ଚଢ଼େଇର ବସା ହେଉଛି କେବଳ ଜଣେ କେବଳ ଗୋଟେ ହିନ୍ଦୁ ଧର୍ମର କଥା, ଏଟା ଅନ୍ୟ ଧର୍ମର ନୁହଁ, ଆଦୌ ସେ କଥା ମନରେ ପୂରାନ୍ତୁନି। ଇଏ ବାଇ ଚଢ଼େଇର ବସାର ପ୍ରତ୍ୟେକ ତଥ୍ୟ ହେଉଛି
ଇଏ ସବୁ ଜାତି ସବୁ ଧର୍ମ ସବୁ ବର୍ଗର ମଣିଷମାନଙ୍କ ପାଇଁ, ଏଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଇଏ ବାକ୍ୟ ନୁହଁ। ବାଇ ଚଢ଼େର ବସାର ପ୍ରୋଗ୍ରାମରେ ଆପଣ ଏକଥାଟା କାହିଁ କହିଲେ? ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଛୋଟିଆ ପିକ୍ଚରଟିଏ ଏବେ ଦେଖିଦିଅନ୍ତୁ, ଆଶ୍ଚର୍ଯ୍ୟ ହେବେ। ଚଢ଼େଇ କ'ଣ କରେ ନା, ବେଳେବେଳେ କିଛି ଜିନିଷ ଖାଇଲା ପୂର୍ବରୁ ବା ପତ୍ରରେ ଖୁମ୍ପ ମାରିଲା ପୂର୍ବରୁ ପ୍ରଥମେ ଥଣ୍ଟଟାକୁ ଘଷୁଥାଏ ତା ଦେହରେ। କାହିଁକି ଘଷୁଥାଏ ନା, ତାର ତାର ବାସନାଟାକୁ ନେଉଥାଏ, କାରଣ ସିଏ ଏତେ ଚତୁର ପକ୍ଷୀଟିଏ। କାରଣ ସେ ତାକୁ ବା କହନ୍ତି, ତାକୁ ଇଂଲିଶରେ ତାର ନାଁ ହେଉଛି ବା ମାନେ ୱେଭର ବାର୍ଡ, ଅର୍ଥାତ୍ ଆମେ ତାକୁ ବାୟା ୱେଭର ବୋଲି କହୁ। ୱେଭର ବାର୍ଡ ମାନେ ୱେଭର ମାନେ ବୁଣାଳି, ଯିଏ ବୁଣେ। ଇଏ ବା ଆଜ୍ଞା ଏତେ ଚତୁର, ଏତେ ଚତୁର, ଇଏ ଥଣ୍ଟଟାକୁ ଘଷୁଥିବ ପତ୍ରରେ ଆଉ ତାର ବାସନା ନେଇ ଚିନ୍ତା କରିବ, ଏଇଟା ମୋତେ କେତେ ଦୂର ଦରକାର ହବ। ତେଣୁ ଆମକୁ ସିନା ଭଗବାନ ସେ ପ୍ରକାର ଶକ୍ତି ଦେଇନାହାନ୍ତି ମଣିଷକୁ ଶୁଣିକି ଜାଣିବା ପାଇଁ, ଇଏ ଆମ ପାଇଁ କେତେ କାମ ଦେବ। କିନ୍ତୁ ମୁନି ଋଷିମାନେ ଯେଉଁ ତଥ୍ୟ ଛାଡ଼ି ଦେଇଯାଇଛନ୍ତି, ତାକୁ ଯଦି ଆମେ ପାଥେୟ କରି ଏ ବାଇ ଚଢ଼େଇ ଭଳି ବାଛି ବାଛି କିଛି ଜିନିଷକୁ ଠିକ୍ ସମୟରେ ଗ୍ରହଣ କରିବା, ତାହେଲେ ମୁଁ ଭାବୁଛି ଇଏ ସୃଷ୍ଟିର ମର୍ଯ୍ୟାଦା ରହିବ। ଅର୍ଥାତ୍ ଯେଉଁ ଅର୍ଥରେ ବା ଯେଉଁ ଉଦ୍ଦେଶ୍ୟରେ ଉପରବାଲା ବା ଈଶ୍ୱର ପରମେଶ୍ୱର ଯେଉଁ ଅର୍ଥରେ ଅଗସ୍ତି ବୃକ୍ଷକୁ ସୃଷ୍ଟି କରିଥିଲେ, ତାର ମାନ ରହିବ, ମହତ ରହିବ, ତାର ମର୍ଯ୍ୟାଦା ରହିବ। ଖାଲି ସେତିକି ରହିବନି, ଏ ଅଗସ୍ତି ବୃକ୍ଷ ଏ ମଣିଷ ସମାଜର ପ୍ରତ୍ୟେକ ମଣିଷ ଜୀବନରେ ପ୍ରତ୍ୟେକ ଦିନ ଛାୟା ଭଳି ଛାଇ ପ୍ରଦାନ କରିବ, ଏବଂ ବାଇ ଚଢ଼େଇର ବସା ଯେମିତି ତାକୁ ଝଡ଼ ବତାସରୁ ରକ୍ଷା କରେ, ଏ ଅଗସ୍ତି ଗଛର ଫୁଲ ତାର ପତ୍ର ତାର ମୂଳ ତାର ସେ ବୃକ୍ଷର ପରିବେଶ ସେ ବୃକ୍ଷର ସ୍ଥିତି ମଧ୍ୟ ଏ ମଣିଷର ଘରକୁ କ'ଣ କରିବ, ନାନା ଅଜଣା ଆଶଙ୍କା ବିପଦରୁ ରକ୍ଷା କରିବାକୁ ସମର୍ଥ ହେବ। ବନ୍ଧୁମାନେ, ଆପଣମାନେ ନିଜ ମନ ହୃଦୟରେ ବିଚାର କରିବେ, ପୁଣି ଆପଣମାନଙ୍କ ସହିତ ମୁଁ ପୁଣି ଭେଟ ହେବି, ମନ ଖୋଲି କଥା ହେବି, ଜୀବନର ପୁଣି କିଛି ଅକୁଆ କଥା ଆଣି ଆପଣମାନଙ୍କୁ ଜଣେଇବି ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏ ପରମେଶ୍ୱର ପରମାତ୍ମା ଆପଣଙ୍କ ଉପରେ କୃପା ବରଷି ଥାଆନ୍ତୁ। ସେ ପର୍ଯ୍ୟନ୍ତ।